support us today. Odisha's fastest growing web news channel. Aji Loko Sabha Bhavana re Mo School mobile app ko unmochan kale Mukhyamantri Nabin Patnaik. Mo School re 2 barsha purti avasare e app ko unmochan kalichanti Mukhyamantri. Eha dwara adhika sankhya re puratana chhatra chhatri anusthana sanstha bidyalaya sa jodi hoi adhika ru adhika dana kari paribe. Aji Mo School ame jo kara jai thila mananiya Mukhyamantri kor jo dream karyakram thila aji 2 barsha purti avasare re ଗୋଟିଏ ଆପ୍ ଆଜି ମୋ ସ୍କୁଲ ଆପ୍ ଆଜି ଗୋଟିଏ ଉଦ୍ଘାଟନ ହୋଇଛି ଗୋଟିଏ କଫି ଟେବୁଲ୍ ବୁକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଲଞ୍ଚିଂ କରାଯାଇଛି ଏବଂ ଗୋଟିଏ କ୍ୱାର୍ଟରଲି ଅ ଆ କ ଖ ଗୋଟିଏ କ୍ୱାର୍ଟରଲି ଗୋଟିଏ ନ୍ୟୁଜ୍ ପେପର ଗୋଟିଏ ଘଟଣା ହେଉଛି କରାଯାଇଛି ଆଜି ଲଞ୍ଚିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଭିତରେ ପାଖାପାଖି 10,900 ସ୍କୁଲ ଆଜି ଆ ଭିତରେ ମୋ ସ୍କୁଲ ଅଭିଯାନ ସହିତ ସାମିଲ ହୋଇଛନ୍ତି ଏବଂ ତା ଦେହରେ ତାଙ୍କର କଣ୍ଟ୍ରିବ୍ୟୁସନର ଡବଲ କଣ୍ଟ୍ରିବ୍ୟୁସନ୍ ଦିଆହେଇଛି ବର୍ତ୍ତମାନ ସୁଦ୍ଧା ପ୍ରାୟ 104 ସମଥିଙ୍ଗ ଘଟଣା କ୍ରୋସ୍ ଯେଉଁଟାକି ସରକାର ମଧ୍ୟ ଦେଇଛନ୍ତି ଆଜି ଆପଣମାନେ ମୋ ସ୍କୁଲ ଅଭିଯାନ ସହିତ ଆଲମୁନି ଯେଉଁ ଭାବରେ ଯୋଡ଼ି ହୋଇଛନ୍ତି ଆଇ ହାଭ୍ ମେଟ୍ ସୋ ମେନି ଆଲମୁନିଜ୍ ଇନ୍ ମାଇ ଡ୍ୟୁରିଂ ମାଇ ଭିଜିଟ୍ ଏବଂ ଯେଉଁପରି ଭାବରେ ଆଗ୍ରହ ସୃଷ୍ଟି ହୋଇଛି ପୁରୁଣା ଛାତ୍ରମାନଙ୍କର ଆଲମୁନିମାନଙ୍କର ସେମାନେ ତାଙ୍କ ସ୍କୁଲକୁ ଫେରିବା ପାଇଁ ସେମାନେ ଚାହୁଁଛନ୍ତି ଆମେ ତାକୁ ଏ ପ୍ରକ୍ରିୟା ଭିତରେ ଯେଉଁ ଓନରସିପ୍ ମଧ୍ୟ ଆଲମୁନିକୁ ଦେବା ପାଇଁ ଗୋଟିଏ ଘଟଣା ହେଉଛି ପ୍ରକ୍ରିୟା ଯୋଜନା ହୋଇଛି ଏବଂ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଆପ୍ ମୋ ସ୍କୁଲର ଆଜି ଘଟଣା ହେଉଛି ଉଦ୍ଘାଟିତ କରିଛନ୍ତି ଏହା ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇ ମୋ ସ୍କୁଲ ଯୋଜନାର ସମୀକ୍ଷା କରିଛନ୍ତି ଯେଉଁ ମୋ ସ୍କୁଲ ପ୍ରୋଗ୍ରାମ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଲଞ୍ଚ କରିଥିଲେ ପୃଥିବୀ ସାରା ଯଦି ଦେଖିବେ ଯେତେ ଭଲ କାମ ଶିକ୍ଷାନୁଷ୍ଠାନମାନଙ୍କରେ ହୁଏ ଆଲୁମିନି ମାନେ ଇନଭଲ୍ଭ ହୋଇକରି କରନ୍ତି ତ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା ଯେଉଁଥିରେ ପୃଥିବୀର ବିଭିନ୍ନ ଦେଶର ଆଲୁମିନି ମାନେ ଅଛନ୍ତି ତାଙ୍କୁ କେମିତି ଆମର ଏ ଓଡ଼ିଶାର ମୋ ସ୍କୁଲ ପ୍ରୋଗ୍ରାମରେ ଯୋଡ଼ିବା ତ ସେମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ କେମିତି ଏଇ ପ୍ରୋଗ୍ରାମରେ ଯୋଡ଼ି ହେବେ କେମିତି ଏ ବିଷୟରେ ଜାଣିବେ କେମିତି ତାଙ୍କର ଯେଉଁ ଯାହା ବି ପଠାଇବେ ପଇସା ପଠାନ୍ତୁ କି ଏକ୍ସପିରିଏନ୍ସ ପଠାନ୍ତୁ କି ପାର୍ଟିସିପେଟ୍ କରିବାକୁ ଚାହାନ୍ତୁ ସେମାନେ କେମିତି କରିବେ ତା ବିଷୟରେ ସେମାନେ ଜାଣିପାରୁନଥିଲେ ଏଇ ଯେଉଁ ଆପ୍ଟି ବର୍ତ୍ତମାନ କରାହେଲା ଏ ଆପ୍ରେ ସେମାନେ 24/7 କୌଣସି ଦେଶରେ କୌଣସି ମୁହୂର୍ତ୍ତରେ ସେମାନେ ଜାଣିପାରିବେ ତାଙ୍କ ନିଜ ସ୍କୁଲ ହେଉ କି କୌଣସି ସ୍କୁଲ ହେଉ ସେମାନେ କ'ଣ ସେଥିରେ ପ୍ରୋଜେକ୍ଟ କରିପାରିବେ କେତେ ଅନୁଦାନ ଦେଇପାରିବେ ଆଉ ସେ ପ୍ରୋଜେକ୍ଟର କ'ଣ ଇମ୍ପ୍ଲିମେଣ୍ଟେସନ୍ ହେଲା ଆଉ ତା'ର ଷ୍ଟେଜ୍ କ'ଣ ସେ ଏବେ ଜାଣିପାରିବ ଏଇଟା ମୋତେ ଲାଗୁଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏ ମୋ ସ୍କୁଲ ଆପ୍ରେ ମୋତେ ଲାଗୁଛି ଆମର ଯେଉଁ ପ୍ରୋଗ୍ରାମ ଯେଉଁଟା ଅଛି ସେଟା ବହୁତ ଆଗକୁ ବଢ଼ିପାରିବ ଆଉ ବହୁତ ଭଲ ଜିନିଷ ହେବ ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ମୋ ସ୍କୁଲ ଅଧ୍ୟକ୍ଷ ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ଏବଂ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ ମୋ ସ୍କୁଲ ଅଭିଯାନ ବର୍ତ୍ତମାନ ଚାଲିଛି ଏବଂ ମୋ କଲେଜ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଚେଷ୍ଟା କରାହେଉଛି ଯେ କିଭଳି ଭାବରେ ଏ କଥାଟିକୁ ବା ଏଇ ବାର୍ତ୍ତାଟିକୁ ଅଧିକରୁ ଅଧିକ ଛାତ୍ରମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ମୋ ସ୍କୁଲ ଆପ୍ଟି ଯେଉଁ ଆଜି ଲଞ୍ଚ ହୋଇଛି ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଏ ଆପ୍ ମାଧ୍ୟମରେ ଅନେକ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ସ୍କୁଲ ସହିତ ଯୋଡ଼ି ହୋଇପାରିବେ ଏବଂ ସେମାନେ ଯେଉଁଭଳି ଭାବରେ ବି ସେମାନଙ୍କର ସ୍କୁଲକୁ କିଛି ଅବଦାନ ଦେବା ପାଇଁ ଚାହୁଁଛନ୍ତି ସେ ଆର୍ଥିକ ଭାବରେ ହେଉ ବା ସେମାନଙ୍କର ଜ୍ଞାନକୌଶଳ ମାଧ୍ୟମରେ ହେଉ ନିଶ୍ଚିତ ଭାବରେ ଦେଇପାରିବେ ତ ନିଶ୍ଚିତ ଭାବରେ ଏକ ସୁନ୍ଦର ଉଦ୍ୟମ ବୋଲି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଭିକି ଦଳଙ୍କ ସହ ସରସ ରାଉତଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ